ଚାଲନ୍ତୁ ଏହି ଷ୍ଟୋରିକୁ ଯିବା ପୂର୍ବରୁ ଆପଣମାନଙ୍କ ସହ ସେୟାର କରିବି କେତେକ ଜଣା ଅଜଣା କଥା ହୀରାକୁଦ ଡ୍ୟାମ୍ ବିଷୟରେ। ଏହା ଏସିଆ ମହାଦେଶର ସର୍ବବୃହତ୍ତମ ଜଳଭଣ୍ଡାର ତଥା ଏହା ଓଡ଼ିଶା ସମ୍ବଲପୁର ବା ଭାରତବର୍ଷର ଖ୍ୟାତି ଓ ଗୌରବ। ଏହାର ଦୈର୍ଘ୍ୟ 26 କିଲୋମିଟର। ଏହି ଜଳଭଣ୍ଡାର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ। ଏହାର 596 ସ୍କୋୟାର କିଲୋମିଟର ଏରିଆରେ ଏହା ଘେରି ଅଛି। ଏହା ବର୍ଷକୁ ପ୍ରାୟତଃ 83,400 ସ୍କୋୟାର କିଲୋମିଟରର ମହାନଦୀ ଡ୍ରେନ୍ ୱାଟର ଜଳରାଶିକୁ ରେଗୁଲେଟ୍ କରିଥାଏ। ଏହାର 98 ଫ୍ଲଡ୍ ଗେଟ୍ ଅଛି, ଆବଶ୍ୟକ ଅନୁଯାୟୀ ଯାହା ଖୋଲାଯାଇଥାଏ। ଏଠାରେ ମଧ୍ୟ ହାଇଡ୍ରୋ ପାୱାର ଜେନେରେସନ୍ କରାଯାଇଥାଏ, ଯାହାକି 350 ମେଗାୱାଟ ବିଶିଷ୍ଟ। ଏହି ଜଳଭଣ୍ଡାରର ଜଳରାଶିକୁ ମଧ୍ୟ ଏଠାକାର ମତ୍ସ୍ୟଜୀବୀମାନେ ଏଠାର ଜଳଭଣ୍ଡାରରେ ଥିବା ମାଛ ଧରି ମଧ୍ୟ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଯାହାକି ମୁଁ ଏହାର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଛି। ତେବେ ଚାଲନ୍ତୁ ମୁଁ ଦେଖାଇବି ଏବେ ଯେଉଁ ଦେଖିବାକୁ ମିଳୁଛି ଆପଣମାନଙ୍କୁ, ଯେଉଁ ମାଛ ବା ବଡ଼ 1000 କିଲୋର ମାଛର ଷ୍ଟୋରି ଆପଣମାନଙ୍କୁ ମୁଁ ଏବେ ଏହାର ରହସ୍ୟ ଶୁଣାଉଛି। ଏଠାକାର ମତ୍ସ୍ୟଜୀବୀ ଭାଇମାନଙ୍କର କହିବା ଅନୁଯାୟୀ ସେମାନେ ମାଛ ଧରି ଯାଇଥିବା ସମୟରେ ଏତେ ବଡ଼ ମାଛ ସେମାନେ ଦେଖିଥିଲେ। ଏହି ମାଛର ଓଜନ ପ୍ରାୟ 1000 କିଲୋରୁ ଅଧିକା ହେବ ସେମାନେ ଆକଳନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ତାଙ୍କର ଜୀବନକାଳରେ ହୀରାକୁଦ ଜଳଭଣ୍ଡାର ଏତେ ବଡ଼ ମାଛ କେବେ ସେମାନେ ଦେଖିନାହାନ୍ତି। ତେଣୁ ସେମାନେ ଏହା ଭୟଭୀତ ହୋଇ ଏହାକୁ ମତ୍ସ୍ୟ ବିଭାଗକୁ ତୁରନ୍ତ ଖବର ପଠାଇଥିଲେ। ମତ୍ସ୍ୟ ବିଭାଗର ସଦସ୍ୟମାନେ ଆସିବା ପୂର୍ବରୁ ମାଛଟି ଜଳରାଶି ମଧ୍ୟକୁ ପଳାଇ ଯାଇଥିଲା। ଯାହା ହେଉ, ଏବେ ପର୍ଯ୍ୟନ୍ତ ମତ୍ସ୍ୟ ବିଭାଗର ଯାଞ୍ଚ ଜାରି ଅଛି। ସେମାନଙ୍କର କହିବା ଅନୁଯାୟୀ ହୁଏତ ବର୍ଷା ଦିନରେ ଛତିଶଗଡ଼ ଉପର ଭାଗରୁ ପାଣି ହୀରାକୁଦ ଜଳଭଣ୍ଡାର ଆସିଥାଏ, ପ୍ରାୟତଃ ସେଇଆଡ଼ୁ ମାଛ ଆସିଥିବାର ଆଶଙ୍କା କରାଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ।